ଏହି ଟ୍ୟୁଟୋରିଆଲ୍ ହେଉଛି ଏକ ସ୍ୱତନ୍ତ୍ର ଟ୍ୟୁଟୋରିଆଲ କାରଣ ଆଈ ବିଶେଷ କହୁଛି କାରଣ ଏହି ଟ୍ୟୁଟୋରିଆଲ ତିଆରି ହୋଇଛି ଅଧିକ ସଂଖ୍ୟକ ଅଭ୍ୟାସ ସମସ୍ୟା ପାଇଁ ଆପଣଙ୍କ ପାଇଁ ତେଣୁ ଏଥିରେ ଅଧିକ ଅଭ୍ୟାସ ସମସ୍ୟା ରହିଛି ଯାହା ଆପଣ ନିଜେ କରିପାରିବେ ଏହି ଅଭ୍ୟାସ ସମସ୍ୟାଗୁଡ଼ିକ ସରଳ ଅଟେ ଯାହା ବିଷୟରେ ଆଈ ଆଲୋଚନା କରିବି ନାହିଁ କିନ୍ତୁ ଆପଣ ଚେଷ୍ଟା କରିପାରିବେ ଏହା ଗୋଟିଏ କିମ୍ବା ଦୁଇଟି ରେଖା ହେବ ସମସ୍ୟା ଯାହାକୁ ଆପଣ ଚେଷ୍ଟା କରିପାରିବେ ପୌଲି ସ୍ପିନ୍ମାଟ୍ରିସେସ୍ ଉପରେ ଆଧାରିତ ଏବଂ ଅର୍ବିଟାଲ୍ ଆଙ୍ଗୁଲାର୍ ମୋମେଣ୍ଟମ୍ ଅପରେଟର ସେଗୁଡ଼ିକ ଅତ୍ୟନ୍ତ ସରଳ ଏକ୍ସରସାଇଜ୍ ଯାହା ଏଥିରେ ଅନ୍ତର୍ଭୁକ୍ତ ହୋଇଛି କିମ୍ବା ଏହା କରିବ ଯାହା ଆପଣ କରିପାରିବେ ଅଧିକ ସଂଖ୍ୟକ ସମସ୍ୟା ଚେଷ୍ଟା କରନ୍ତୁ ତେଣୁ ଆଇ ବର୍ତ୍ତମାନ ପ୍ରଥମ ସମସ୍ୟା ବିଷୟରେ ଆଲୋଚନା କରିବି ଯାହା କ'ଣ ଆପଣ ଏହି ସ୍କ୍ରୁଡ଼ିଞ୍ଜର ସ୍କ୍ରୁଡିଞ୍ଜର ସମୀକରଣ ସଲ୍ୟୁସନ୍ ଦେଖିସାରିଛନ୍ତି ଭେରିଏବଲ୍ ପୃଥକତା ବ୍ୟବହାର କରିଆର୍ ଥିଟା ଏବଂ ଫାଏ ଟର୍ମରୁ ତେଣୁ ଆପଣଙ୍କୁ ଦିଆଯାଇଛି ଥିଟା ଏବଂ ଫାଏ ପାଇଁ ସ୍କ୍ରୁଡିଞ୍ଜର ସମୀକରଣ ସମୀକରଣ ଏବଂ ଆପଣଙ୍କୁ କିଛି ପ୍ରତିଷ୍ଠାପନ କରିବାକୁ କୁହାଯାଏ ଯେଉଁଠାରେ ଏକ ଓମେଗା କିମ୍ବା ଡବ୍ଲ୍ୟୁକସ୍ ଥିଟାରେ ଅଛି ଏବଂ ଆପଣଙ୍କୁ କ୍ୟାପିଟାଲ୍ ଥିଟାର ସବଷ୍ଟିଚ୍ୟୁଟ୍ ବି ଭାବରେ ବଦଳାଇବାକୁ ପଡ଼ିବ ଏବଂ ଏହି ସମୀକରଣର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ସମୀକରଣ ଆପଣଙ୍କୁ କରିବାକୁ ହେବ ଏହାର ସଲ୍ୟୁସନ୍ କରନ୍ତୁ ଏକ ଓମେଗା ସ୍କୋୟାର୍ ମାଇନସ୍ ବି ଭାବରେ ସବ୍ଷ୍ଟିଚ୍ୟୁଟିଂ କିମ୍ବା ବି ନେଇ ଓମେଗା ଟର୍ମରୁ ପି କିମ୍ବା ଥିଟା ପାଇଁ ଜେନେରାଲ୍ ସଲ୍ୟୁସନ୍ ଓମେଗା ହେଉଛି କୋସ୍ଥିଟା ତେଣୁ ଆମକୁ ଏହି ସମୀକରଣର ସଲ୍ୟୁସନ୍ ଖୋଜିବାକୁ ପଡ଼ିବ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ଏହାର ସମ୍ଭାବ୍ୟ ମୂଲ୍ୟବୋଧ ଖୋଜିବାକୁ ପଡ଼ିବ ଭଗ୍ନାଂଶ ଏ ବାଇବି ଯାହା କିଛି କନଷ୍ଟାଣ୍ଟ ଏଲ୍ ଅଟେ ଏବଂ ମିଲି ତେଣୁ ଆମକୁ ଏଗୁଡ଼ିକ ଟର୍ମରୁ କ୍ୟାପିଟାଲ୍ ଥିଟା ଏବଂ ଫାଏର ରୂପ ଲେଖିବାକୁ ପଡ଼ିବ ବି ଦ୍ୱାରା ଆମେ ଯାହା ପାଇଥାଉ ତାହାର ସମାଧାନ ଏଲ୍ ଏବଂ ମିଲି ତେଣୁ ଆସନ୍ତୁ ଆରମ୍ଭ କରିବା ଆପଣଙ୍କୁ ଦିଆଯାଇଛି ସ୍କ୍ରୁଡ଼ିଞ୍ଜର୍ ସମୀକରଣ ପ୍ରଥମ ସମସ୍ୟା ସ୍କ୍ରୁଡ଼ିଞ୍ଜର୍ ସମୀକରଣ ପାଇଁ କ୍ୟାପିଟାଲ୍ ଥିଟା ଏବଂ ଫାଏ ଅଛ ଦ୍ୱାରା ଦିଆଯାଇଥିବା କ୍ୟାପିଟାଲ୍ ଥିଟା ଏହା ଆପଣଙ୍କୁ କ୍ୟାପିଟାଲ୍ ଥିଟା ଉପରେ ସାଇନ୍ ଥିଟାରେ ରଖନ୍ତି କରିବା ଦ୍ୱାରା କରନ୍ତୁ ସାଇନ୍ ଥିଟା ଏହା ଦ୍ୱାରା ଗୁଣିତ ଏଲ୍ ପ୍ଲସ୍ ୱାନ୍ରେ ପାପବର୍ଗ ଥିଟା ମିଲି ସ୍କୋୟାର୍ ସହିତ ସମାନ ଠିକ୍ ଅଛି ଏବଂ ଏହା ଆପଣ ପ୍ରକୃତରେ ସଂଖ୍ୟା ଉପରେ କ୍ୟାପିଟାଲ୍ ଥିଟା ନେଇ ପୁନଃ ଲେଖିପାରିବେ

ମାଇନସ୍ ମିଲି ବର୍ଗ ସହିତ ସମାନ ତେଣୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ ଏଠାରେ ଏହା କ୍ୟାପିଟାଲ୍ ଫାଏ ଏବଂ ଏହା ଏକ ଛୋଟ ଫାଏ ଠିକ୍ ଅଛି ବର୍ତ୍ତମାନ ଯେତେବେଳେ ଆପଣ ଏହାକୁ ପୁନଃଲିଖନ କରନ୍ତି ସବ୍ଷ୍ଟିଚ୍ୟୁଟିଂ ଦ୍ୱାରା ତେଣୁ କରାଯାଇଥିବା ପ୍ରତିସ୍ଥାପନଗୁଡ଼ିକ ହେଉଛି ସବ୍ସବଷ୍ଟିଂ ଥିଟା କୋସ୍ଥିଟା ଓମେଗା ସହିତ ସମାନ ଠିକ୍ ଅଛି ତେବେ ସାଇନ୍ସ ସ୍କୋୟାର ଥିତା କ'ଣ ହେବ ଏହା ଗୋଟିଏ ମାଇନସ୍ ଓମେଗା ସ୍କୋୟାର୍ କିମ୍ବା ଡବ୍ଲ୍ୟୁ ସ୍କୋୟାର୍ ହେବ ଆପଣ ଏହାକୁ ଡବ୍ଲ୍ୟୁ କିମ୍ବା ଓମେଗା ଭାବରେ କହିପାରିବେ ତେଣୁ ଏହା ପାପ ସ୍କୋୟାର ହେବ ଥିଟା ହେଉଛି ଗୋଟିଏ ମାଇନସ୍ ଓମେଗା ସ୍କୋୟାର ବି ହେଉଛି କ୍ୟାପିଟାଲ୍ ଥିଟା ଏବଂ ଆଇ ପୁନଃ ଲେଖିବାକୁ ଚାହୁଁଛି ଏହା ଟର୍ମରୁ ଓମେଗା ତେଣୁ ତାହା ହେବ ପୁନଲିଖିତ ଥିଟା କରନ୍ତୁ କିଛି ହେବ ନାହିଁ କିନ୍ତୁ ମାଇନସ୍ ସିନ୍ଥିଟା ଓମେଗା ଠିକ ଅଛି ବର୍ତ୍ତମାନ ଏହା ଥିଟାର ଏକ ଫଙ୍କସନ୍ କେବଳ ଆଇ ଏହାକୁ ପାର୍ସିଆଲ୍ ପରିବର୍ତ୍ତେ ସମ୍ପୂର୍ଣ୍ଣ ଡିଫରେନ୍ସିଏସନ୍ ଭାବରେ ଲେଖିପାରିବି ତେଣୁ ଏହା ଡି ଥିଟା ଡି ଦ୍ୱାରା ହେବ ମାଇନସ୍ ସାଇ ଥିଟା ଦ୍ୱାରା ଏହା ଆଇ ଏଠାରୁ ପାଇଛି କାରଣ ଏହା ଡିଥିଟା ବ୍ୟତୀତ ଆଉ କିଛି ନୁହେଁ ଡିଥିଟା ଉପରେ ଓମେଗା ଯାହା ମାଇନସ୍ ସାଇନ୍ ଥିଟା ବ୍ୟତୀତ ଆଉ କିଛି ନୁହେଁ ଏହା ସୂଚିତ କରିବ ଡି ଥିଟା ଦ୍ୱାରା ସେହି ଡି ସ୍କୋୟାର ସ୍କୋୟାର୍ ଡି ଓମେଗା ସ୍କୋୟାର ଦ୍ୱାରା ସାଇନ୍ ସ୍କୋୟାର ଥିଟା ଡି ସ୍କୋୟାର ସହିତ ସମାନ ହେବ ସଠିକ୍ ବର୍ତ୍ତମାନ ଏହି ପ୍ରତିସ୍ଥାପନ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣରେ କରିବ

ତେଣୁ ଆସନ୍ତୁ ପ୍ରତିସ୍ଥାପନ କରିବା ଏବଂ ଏହା କରିବା ଆମେ ସବ୍ଷ୍ଟିଚ୍ୟୁଟ୍ କରୁ ଥିଟାକୁ କ୍ୟାପିଟାଲ କରନ୍ତୁ ଏବଂ ଏହାକୁ ସଂଖ୍ୟାରେ ନିଅନ୍ତୁ ଏବଂ ଏହି ପଦକ୍ଷେପରେ ଆମେ ମଧ୍ୟ ଓମେଗା ତର୍ମରୁ ଏହାକୁ ପୁନଃ ଲେଖିବାକୁ ଚେଷ୍ଟା କରୁଛୁ ଠିକ୍ ଅଛି ତେଣୁ ତାହା କରିବା ତେଣୁ ଏହା ସାଇନ୍ ସ୍କୋୟାର ଆକାର ଥିଟା ହୋଇଯିବ ଠିକ ଅଛି ଓମେଗା ସାଇନ୍ ସ୍କୋୟାର ଥିଟା ଦ୍ୱାରା ଡି ଦ୍ୱାରା ଓମେଗା ବିଭାଜନ କରିବା ଏଠାରେ ଡି ଓମେଗା ଦ୍ୱାରା ମଧ୍ୟଡ଼ି ଏଥିସହ ଏଲ କିନ୍ତୁ ଏଲ୍ ପ୍ଲସ୍ ୱାନ୍ ସାଇନ୍ସ ସ୍କୋୟାର ଥିଟା କାରଣ ଆଇ କ୍ୟାପିଟାଲ୍ ଥିଟା ଦ୍ୱାରା ବହୁଗୁଣିତ ହେଉଛି ମୋର ଏଠାରେ ଅତିରିକ୍ତ କାର୍ଯ୍ୟକାଳ ରହିବ ତେଣୁ ଆଇ ରାଜଧାନୀ ଥିଟା ଭାବରେ ସାଧାରଣ ଭାବରେ ଲେଖିବି ସଠିକ୍ এঠারে যাহা যা আছে নুহে পি শূন্য সহিত সান ঠিক বর্তমান আমার সমীকরণ বর্তমান আমি যাহা করু আমি সাইন স্কোয়ার খেটা দ্বারা ডিভাইড হয়ে থাকে ঠিক অমেগা প্রত্থাপন করত যা আমি এপর্যন্ত করে নাহ কারণ আমি ডিফরে টর্মর সর্তাবলী খোঁজ বা পড়ি ডি ওমেগা দ্বারা এতে ডি সাইন স্কোয়ার হচ্ছে ওমেগা স্কোয়ার দ্বারা ডিওমেগা দ্বারা এক ଏହା ଏହିପରି ସମ୍ପୂର୍ଣ୍ଣ ଟର୍ମ ପ୍ଲସ୍ ଏଲ୍ରେ ଏଲ୍ ପ୍ଲସ୍ ଏକ ଆଇ ମୋର ସାଇନ୍ସ ସ୍କୋୟାର ଖିତାକୁ ବିଭାଜିତ କରୁଛି ତେଣୁ ଆଇ ସାଇନ୍ସ ସ୍କୋୟାର ଖିତା ଦ୍ୱାରା ଏମ୍ଏଲ୍ ସ୍କୋୟାର ରହିବ ଯାହା ଗୋଟିଏ ମାଇନସ୍ ଓମେଗା ସ୍କୋୟାର ବ୍ୟତୀତ ଆଉ କିଛି ନୁହେଁ ଏବଂ ଏଠାରେ ଏକ ପି ଅଛି ବର୍ତ୍ତମାନ ଏହା ବହୁତ ସରଳ ଏଠାରେ ଆପଣ ଡିଫରେନ୍ସିଏସନ୍ କରିବେ ତେଣୁ ଏଠାରେ ତୁମର ରହିବ ଆସନ୍ତୁ ଏହା କରିବା ଏବଂ ସେହି ଟାଇମ୍ରେ ଆମେ ପି ପାଇଁ ଏକ ପ୍ରତିସ୍ଥାପନ କରୁ ପି ହେଉଛି ଏକ ଓମେଗା ସ୍କ୍ୱାର ମାଇନସ୍ ବି તેણુ એટારું આપણ લેખીપારે જા પિપ્રાઈમ પી હોય છે દુઈટી ઓમેગા જી ઓમગા ઉપર ડીપી અહી ઓમેગા એ દુથર જેતબે આપણ ઠીક આઈ સબસ્ટિટ્યુટ ପୁନର୍ବାର ଯେତେବେଳେ ଆଇ ଡିଫରେନ୍ସିଏସନ୍ କରେ ଆଇ ଗୋଟିଏ ମାଇନସ୍ ଓମେଗା ସ୍କୋୟାର ଟର୍ମ ରହିବ ଡି ଓମେଗା ସ୍କୋୟାର୍ ଦ୍ୱାରା ଡି ସ୍କୋୟାର ଓମେଗା ଡି ସ୍କୋୟାର ପି ଓମେଗା ଡି ସ୍କୋୟାର ପି ଉପଗା ସ୍କ୍ୱୟାର ଯାହା ଟୁ ଏ ବ୍ୟତୀତ ଆଉ କିଛି ନୁହେଁ ତେଣୁ ମୋତେ ଏଠାରେ ଗୋଟିଏ ମାଇନସ୍ ଓମେଗା ସ୍କୋୟାର ସମୟ ଲେଖିବାକୁ ଦିଅ ଟୁ ଏ ମାଇନସ୍ ପୁନର୍ବାର ଏଠାକୁ ଫେରିଆସ ଯେତେବେଳେ ଆଇ ଡିଫରେନ୍ସିଏଟ୍ କରେ ସେତେବେଳେ ମୋର ରହିବ ଓମେଗା ସମ୍ବନ୍ଧରେ ଏହା ଆଇ ମାଇନସ୍ ଟୁ ପାଇଥାଏ ଓମେଗା ଏବଂ ଦୁଇଥର ଏକ ଓମେଗା ତେଣୁ ତାହା ହୋଇଯାଏ ଫୋର୍ ଏ ଓମେଗା ସଠିକ ଏଥିସହ ଭିତରକୁ ଯିବା ଏଲ୍ ପ୍ଲସ୍ ୱାନ୍ ମାଇନସ୍ ମିଲି ସ୍କୋୟାର ଗୋଟିଏ ମାଇନସ୍ ଓମେଗା ସ୍କୋୟାର୍ एठारे आई पिटी सबस्टिट्यूट ए ओमेगा स्कोयर माइनस बी तेनु एक ओमेगा समीकरण रे बी बी द्वारा अछि हय तणुएर बी ओमेगा मनर्वार आई अल्प असंगत अनुभव करे तेनु आई केवल करिबी असंगत ओमेगा ଶବ୍ଦ ସଂଖ୍ୟାରେ ଅଛି ତେଣୁ ଆସନ୍ତୁ ଏହାକୁ ପୂର୍ବ ପଦକ୍ଷେପରେ ଫେରାଇ ଆଣିବା ଯାହା ଆଇ ଡିଭାଇଡ୍ କରିଥିଲି କିନ୍ତୁ ଆପଣଙ୍କୁ ଏଠାରେ ବିଭାଜିତ ହେବାର ଆବଶ୍ୟକତା ନାହିଁ ତେଣୁ ଆସନ୍ତୁ ଏହାକୁ ଏଠାକୁ ଫେରାଇ ଆଣିବା ଆଇ ଗୋଟିଏ ମାଇନସ୍ ଓମେଗା ବର୍ଗ ଅଛି ମୋର ମାଇନସ୍ ଚାରି ଏ ବାଇ ବି ଓମେଗା ୱାନ୍ ମାଇନସ୍ ଓମେଗା ସ୍କୋୟାର ତାପରେ ଏଠାରେ ତୁମର ଏଲ୍ ପ୍ଲସ୍ ୱାନ୍ ଅଛି ଗୋଟିଏ ମୋର ମାଇନସ୍ ଓମେଗା ସ୍କୋୟାର ମାଇନସ୍ ମିଲି ସ୍କୋୟାର ଏହି ସମୟରେ ଏଠାରେ ଆପଣଙ୍କର ଅଛି ଏ ବାଇ ବି ଓମେଗା ମାଇନସ୍ ୱାନ୍ ଠିକ୍ ଅଛି ଏହି ସମଗ୍ର ଜିନିଷ ଜିରୋ ସହିତ ସମାନ ଆମେ ଯାହା କରିବୁ ତାହା ହେଉଛି ଓମେଗାର ଗୁଣାଙ୍କ ତୁଳନା କରିବା ଏବଂ ବ୍ୟକ୍ତିଗତ ଭାବରେ ଓମେଗାର କୋଏଫିସିଏଣ୍ଟ ଲେଖନ୍ତୁ ତେଣୁ ପ୍ରତ୍ୟେକ ଗୁଣାଙ୍କ ବ୍ୟକ୍ତିଗତ ଭାବରେ ଜିରୋକୁ ଯି ତେଣୁ ଓମେଗା ଜିରୋକୁ ବୃଦ୍ଧି କରେ ସେତେବେଳେ ଓମେଗାର ତାହା ହେଉଛି ଗୋଟିଏ ଜିରୋକୁ ଓମେଗା ବୃଦ୍ଧି ହେଉଛି ଗୋଟିଏ ଓମେଗା ଜିରୋର ଏତେ କୋଏଫିସିଏଣ୍ଟ ଏଠାରୁ ପ୍ରଥମ କାର୍ଯ୍ୟକାଳ ହେବ ଆଇ ରହିବ ଗୋଟିଏ ଟର୍ମ ଯାହା ଦୁଇଟି ବାଇ ବି ମାଇନସ୍ ଏଠାରେ ଆଇ କୋଏଫିସିଏଣ୍ଟ ଓମେଗାର କୌଣସି ଗୁଣ ନାହିଁ ଏଠାରେ ଆଇ ଓମେଗାର ଗୋଟିଏ କୋଏଫିସିଏଣ୍ଟ ଅଛି ତାହା ହେଉଛି ଓମେଗା ବୃଦ୍ଧି ଜିରୋକୁ ଏଲ୍ ପ୍ଲସରେ ଅଛି ଏ ତେଣୁ ମୋର ଏଠାରେ ଏଲ୍ ପ୍ଲସ୍ ଅଛି ଏକ ଠିକ୍ ଅଛି ବିଜୁକ୍ତ ମିଲି ଠିକ୍ ଖୋଜନ୍ତୁ ହେଉଛି ମିଲି ତେଣୁ ଏହି ସମଗ୍ର ଜିନିଷ ମାଇନସ୍କ ଦ୍ୱାରା ଗୁଣିତ ହେଲା କୋଏଫିସିଏଣ୍ଟ ପାଇଁ ଓମେଗା ଜିରୋକୁ ବୃଦ୍ଧି କରେ ତେଣୁ ଏହା ଯେତେବେଳେ ମୁଁ ମାଇନସ୍ ୱାନ୍ ଦ୍ୱାରା ଗୁଣିତ ହେଲି ମୁଁ କ'ଣ ପାଇବି କ'ଣ ଏହି ମାଇନସ୍ ଓ ମାଇନସ୍ ପ୍ଲସ୍ ହୋଇଯାଏ ଏବଂ ସେଠାରେ ମାଇନସ୍ୱେଲ୍ ଇନ୍ଏଲ୍ ପ୍ଲସ୍ ୱାନ୍ ଅଛି ଦୁଇ ମିଲି ସ୍କୋୟାର୍ ଏହା ଯାଏ ଜିରୋ ତେଣୁ ଏହା ମୋର ସମୀକରଣ ନମ୍ବର ଏକ ଠିକ୍ ଅଛି তাপরে ওমেগার কোয়েফিএমেগা স্কোয়ার স্কোয়ার এক অছি এঠারে আই পাই দুইথর দুইথর ওমেগা বর্গ তাহা হচ্ছে মাইনস চারি এ বাই বি এবং মাইনস চারি পায়ে দুঃখিত ওমেগা স্কোয়ার অটে তে আই এক ସ୍କୋୟାର ଅବଧି ଯାହା ବି ଦ୍ଵାରା ମାଇନସ୍ ଚାରି ହେବ ତେଣୁ ଏହା ଆଠ ହୋଇଯାଏ ଠିକ୍ ଆଠଟି ଓମେଗା ଆଇ ଲେଖୁଛି ଓମେଗା ସ୍କୋୟାର ଏତେ କୋଏଫିସିଏଣ୍ଟ ଦ୍ୱାରା ଏକ ସ୍କ୍ୱାର କରନ୍ତୁ ତେଣୁ ଏହା ବି ଦ୍ୱାରା ମାଇନସ୍ ଆଠ ହେବ ପରବର୍ତ୍ତୀ ହେବ ଏଠାରୁ ଆସୁଛି ତେଣୁ ଆମେ ମାଇନସ୍ ୱାନ୍ ଦ୍ୱାରା ବହୁଗୁଣିତ ହୋଇସାରିଛୁ ପ୍ରଥମ କାର୍ଯ୍ୟକାଳ ପାଇଁ ତେଣୁ ଏଠାରୁ ଆଇ ମାଇନସ୍ ରହିବ এল প্লসান তেম মাইনসেল এহা এলরে পরিণত হুয়ে প্লস গোটি আই অনেক আই ওমেগা স্কোয়ার দুঃখিত তেম এঠারে বর্তমান আই অব এর প্রথম শব্দ ক্রস টর্ম টিকলি প্লস ওয়ান রে এলু প্লসানি এবং এখানে আই আকর্ম রহব যা মাইনস অটে ଏକ ବାଇବି ମିଲି ସ୍କୋୟାର ଜିରୋ ସହିତ ସମାନ ଠିକ ଅଛି ତେଣୁ ଏହା ଆମର ସମୀକରଣ ନମ୍ବର ଦୁଇ ବର୍ତ୍ତମାନ ଆମେ ଆମକୁ ସମୀକରଣ ଖୋଜିବାକୁ ଦେଇଛୁ ଓମେଗା ସ୍କୋୟାର ଅବଧି ଓମେଗା ବୃଦ୍ଧିର ଫୋର୍ ଟର୍ମକୁ ବୃଦ୍ଧି କରନ୍ତୁ ତେଣୁ ଓମେଗା ଚାରିକୁ ବୃଦ୍ଧି କରେ ଟର୍ମ ଆସନ୍ତୁ ଜାଣିବା ତେଣୁ ଏହା ଗୋଟିଏ ଅବଦାନ ହେ ଏହା ଦୁଇଟି ବାଇ ବି ଓମେଗା ଚାରିକୁ ବୃଦ୍ଧି କରେ ଏଠାରେ ଆଇ ମାଇନସ୍ ଅଛି ଏବଂ ଏଠାରେ ଆଇ ରହିବ ଓମେଗା ମାଇନସ୍ ଏବଂ ମାଇନସ୍ ପ୍ଲସ୍ ତେଣୁ ବି ଦ୍ୱାରା ଚାରିଟି ତେଣୁ ଛଅ ହୋଇଯାଏ ଏକ ବାଇ ବି ଠିକ୍ ଅଛି ଓମେଗା ସ୍କୋୟାର୍ ଓମେଗା ଚାରିକୁ ବୃଦ୍ଧି କରେ ଆଇ ଏଠାରୁ ଗୋଟିଏ ଅବଦାନ ପାଇଲି ଅନ୍ୟ ଏକ ଆଇ ଏଠାରୁ ପାଇବି ଯାହା ହେଉଛି ମାଇନସ୍ ଏଲ୍ ପ୍ଲସ୍କୁ ଏଲ୍ ଟିନ୍ କରନ୍ତୁ ଏ ବାଏ ବି ଜିରୋ ସହିତ ସମାନ ତେଣୁ ଏହା ହେଉଛି ତୃତୀୟ ସମୀକରଣ କିନ୍ତୁ ଏହା କ'ଣ ସୂଚିତ କରେ ଏହା ସୂଚିତ କରିବ ତାହା ଏଲରେ ଏଲ୍ ପ୍ଲସ୍ ଗୋଟିଏ ଛଅ ଠିକ୍ ଅଛି ତେଣୁ ଏଠାରେ ମୋର ଅଛି ତୃତୀୟ ସମୀକରଣରୁ ଏଲ୍ ପାଇଁ ସଲ୍ୟୁସନ୍ ବର୍ତ୍ତମାନ ଆଇ ପ୍ରତିସ୍ଥାପନ କରିବି ଏହି ସମୀକରଣ ଗୁଡ଼ିକରେ ଆଇ ପ୍ରଥମ ଏବଂ ଦ୍ୱିତୀୟ ବ୍ୟବହାର କରିବି ମିଲିର ଭାଲ୍ୟୁ ପାଇବାକୁ ଏବଂ ଅନୁପାତ ଏ ବାୟ ବି ତେଣୁ ଏଠାରେ ଆମର ଗୋଟିଏ ଅଛି ସମୀକରଣ ଆସନ୍ତୁ ଏହା କରିବା ତେଣୁ ଏହା ହୋଇଯାଏ

ଏକ ମାଇନସ୍ ବି ଦ୍ୱାରା ଜିରୋ ସହିତ ସମାନ ମିଲି ସ୍କୋୟାର୍ ତେଣୁ ବି ଦ୍ୱାରା ଦୁଇଟି ମାଇନସ୍ କରନ୍ତୁ ତେଣୁ ଆଇ ଏଠାରେ ଏଲ ଇଣ୍ଟୁ ଏଲ୍ ପ୍ଲସ୍ ପାଇଁ ପ୍ରତିସ୍ଥାପନ ମଧ୍ୟ କରିପାରିବି ଯାହା ଦୁଇଟି ବି ମାଇନସ୍ ମିଲି ସ୍କୋୟାର ଦ୍ୱାରା ଏହାକୁ ଦେଖିବାର ଏହା ହେଉଛି ଏକ ଉପାୟ ତେଣୁ ଆଇ ଏଠାରେ ପାଇବି ଏହା ପୁନର୍ଲିଖିତ ହୋଇପାରିବ ମାଇନସ୍ ଏଠାରେ ଆଇ ଏହାକୁ ସିକ୍ସ ଏ ବାଇ ବି ଲେଖିପାରିବି ତେଣୁ ଏହା ହେଉଛି ଏଠାରେ ଆପଣ ଦେଖିପାରିବେ ଏହି ଶବ୍ଦରେ ଆଇ ଏହାକୁ ବି ମାଇନସ୍ ମିଲି ସ୍କୋୟାର୍ ଏଲ୍ ଦ୍ୱାରା ଏଲ୍ ପ୍ଲସ୍ ଏକ ଭାବରେ ଲେଖିପାରିବି ତେଣୁ ଏ ବାଇ ବି ମାଇନସ୍ ମିଲି ସ୍କୋୟାର୍ ତେଣୁ ମୋର ରହିବ ମୁଁ ଏଠାରେ ଏମଏଲ୍ ସ୍କୋୟାର ଲେଖିବି ଏବଂ ତେଣୁ ଏହା ମୋତେ ଦେବି ସ୍କୋୟାର୍ ଏବଂ ଆଇ ରହିବ ମିଲି ସ୍କାର ସମୟ ଏହା ମୋତେ ଦେବ ସମାଧାନ କରିବା ପରେ ଆମେ ପ୍ରକୃତରେ ଏହି ଟର୍ମ ଲେଖିପାରିବା ଯେପରି ଆଠ ମିଲି ସ୍କୋୟାର ଏବଂ ତାପରେ ତାହା ସୂଚିତ କରିବ ତାହା ଏହାକୁ ଦେଖନ୍ତୁ ଏହା ଜିରୋ ଏବଂ ଆଇ ଯଦି ବି ଦ୍ୱାରା ଅଛି କ'ଣ ତାପରେ କେବଳ ଏହା ସମ୍ଭବ ଠିକ୍ ତେଣୁ ଆଇ ପ୍ରତିସ୍ଥାପନ କଲି ଏହି ସମୀକରଣରୁ ତେଣୁ ମୋର ଏଠାରେ ଦୁଇଟି ବାଇ ବି ଅଛି ମାଇନସ୍ ପ୍ଲସ୍ ମିଲି ଠିକ୍ ଅଛି ତେଣୁ ଆଇ ମାଇନସ୍ ବାଇ ବି ମିଲି ବର୍ଗକୁ ଏମଏଲ ସ୍କୋୟାର୍ ସହିତ ସମାନ ଥିଲା ଯାହାର ଅର୍ଥ ହେଉଛି ଏକ ବାଇ ବି ତେଣୁ ଯେତେବେଳେ ଏକ ବାଇ ୱାନ୍ ହୁଏ ଏହା ଦୁଇଟି ମାଇନସ୍ ଚାରି ମାଇନସ୍ ଛଅ ଯାହା ମାଇନସ୍ ଚାରି ତେଣୁ ମୋର ରହିବ ମତେ ଦିଅନ୍ତୁ এবং আমি এলোপ্লসে এল ব্যবহার করছু ছস গোটিয়ে ঠিক বর্তমান মু বদলাইব করে মিলি স্কোয়ার হেউছি চারি যা ব্যতীত কিছি নুহে। মিলি প্লস অটে মাইনস দুই তেণু আপনার এর ভাল্যু পাইছন্তি। মিলি এ বি এবং এলোপ্লস রে ଠିକ୍ ଅଛି ତେଣୁ ଏହା ସମ୍ଭାବ୍ୟ ସଲ୍ୟୁସନ୍ର ଏକ ସେଟ୍ ଆପଣ ଅଧିକ ପାଇପାରିବେ ସଲ୍ୟୁସନ୍ ଆଇ ପ୍ରକୃତରେ ଆଉ ଏକ ସଲ୍ୟୁସନ୍ ଅଛି ଆପଣ କାର୍ଯ୍ୟ କରିପାରିବେ ଏବଂ ଜାଣିପାରିବେ ତେଣୁ ସଲ୍ୟୁସନ୍ର ଏହି ସେଟ୍ ପାଇଁ ଜଣେ ଭାଲ୍ୟୁପ୍ରାପ୍ତ କରିପାରିବ କ୍ୟାପିଟାଲ୍ ଫାଏ ଯେପରି ଫାଏର ସଲ୍ୟୁସନ୍ ଯେପରି ଫାଏ

ଏବଂ ସମାନ ଭାବରେ ଆପଣ ସଲ୍ୟୁସନ୍ ପ୍ରାପ୍ତ କରିପାରିବେ ଥିଟା ଏହା ହେଉଛି କ୍ୟାପିଟାଲ ଥିଟା ସଲ୍ୟୁସନ୍ ଭାବରେ ଫର୍ମର ଏକ ମାଇନସ୍ ସାଇନ୍ ସ୍କୋୟାର ଥିଟା ଠିକ ଅଛି ମୋତେ ଦିଅନ୍ତୁ ଏହାକୁ ବାକ୍ସ କରନ୍ତୁ ତେଣୁ ଏହା ଏ କିମ୍ବା ଆଇ ଏହାକୁ ଏକ ପ୍ରାଇ ବୋଲି କହିପାରିବି କ'ଣ ଏକ ପ୍ରାଇମ୍ ହେଉଛି ଯେତେବେଳେ ଆପଣ ନର୍ମାଲାଇଜେସନ୍ ପାଇବେ ଆପଣ ପ୍ରାପ କରନ୍ତି ଏହା ଠିକ୍ ଅଛି ତେଣୁ ଅନୁପାତ ପାଇଁ ସଲ୍ୟୁସନ୍ର ଗୋଟିଏ ସେଟ୍ ବି ଦ୍ୱାରା ଗୋଟିଏ ମିଲିପ୍ଲସ୍ ଅଟେ ମାଇନସ୍ ଦୁଇ ଏବଂ ଏଲ୍ ପ୍ଲସ୍ ୱାନରେ ଛଅ ଟି ଅଛି ଆପଣ ଏଲର ଭାଲ୍ୟୁ ଅନୁମାନ କରିପାରିବେ ଠିକ୍ ଏଲ୍ ହେଉଛି ଦୁଇଟି ତେଣୁ ଏହା ସହିତ ଆମେ ଏହି ସମ୍ଭାବ୍ୟ ମାମଲା ବିଷୟରେ ଆଲୋଚନା କରୁ ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ ଏକ୍ସରସାଇଜ୍କୁ ଯିବା ପରବର୍ତ୍ତୀ ବ୍ୟାୟାମ ହେଉଛି ଏକ ଯାହା ଆପଣଙ୍କୁ ଜାଣିବାକୁ ପଡ଼ିବ କିଛି ପାଉଲି ସ୍ପିନ୍ ମାଟ୍ରିସେସ୍ ସମ୍ପର୍କ ତେଣୁ ପୌଲି ମାଟ୍ରିସେସ୍ ଯେପରି ଆପଣ ପୂର୍ବରୁ ଦେଖିସାରିଛନ୍ତି ତାହା ସେମାନେ ନିଶ୍ଚିତ ଅନୁସରଣ କରନ୍ତି ସମ୍ପର୍କ ଠିକ୍ ଅଛି ତେଣୁ ଆପଣ ଏହି ସିଗମା ଏକ୍ସ ସିଗମା ୱାଇ ଜାଣନ୍ତି ଏବଂ ସିଗମା ଜେଡ୍ ପାଉଲି ସ୍ପିନ୍ ମାଟ୍ରିସେସ୍ କି ଏବଂ ଆପଣ ପାଉଲି ସ୍ପିନ୍ ମାଟ୍ରିସେସ୍ର ଗୁଣ ଜାଣନ୍ତି ଯଦି ମୁଁ ସିଗମା ଆଇ ସିଗମା ଯେ ଲେଖେ ଏହା ବ୍ୟତୀତ ଆଉ କିଛି ନୁହେଁ ଦୁଇ ଆଇ ସିଗମା କେ ଏହି ସମ୍ପର୍କ ଆମେ ସମସ୍ତେ ଜାଣୁ ଏବଂ ଏପରିକି ଏଗୁଡ଼ିକ ମଧ୍ୟ ପାଉଲି ସ୍ପିନ୍ ମାଟ୍ରିସେସ୍ ଏହି ଅପରେଟର୍ ଗୁଡ଼ିକ ଯାହା ଆପଣ ଟର୍ମରୁ ଲେଖିପାରିବେ ସି ମଧ୍ୟ ଠିକ୍ ଅଛି ଆପଣ ସମସ୍ତେ ଜାଣନ୍ତି ତେଣୁ ବ୍ୟବହାର କରିବା ଏହି ଗୁଣଗୁଡ଼ିକ ବ୍ୟବହାର କରିବା ଏବଂ ଆପଣ ତାହା ଜାଣନ୍ତି ଏହି ଗୁଣଗୁଡ଼ିକ ଅଭ୍ୟସ୍ତ ହୋଇପାରିବ ଗଣନା କରନ୍ତୁ ଆପଣଙ୍କୁ ଦିଆଯାଇଥିବା ସମସ୍ୟା ଦୁଇଟି ଏ ଦୁଇଟି ବି ଏବଂ ଦୁଇଟି ସି ତେଣୁ ଏହି ଏକ୍ସରସାଇଜ୍ଗୁଡ଼ିକ ଆପଣ ନିଜକୁ ଚେଷ୍ଟା କରିପାରିବେ ଏହା ଏକ କିମ୍ବା ପାଦ ସମସ୍ୟା ଏବଂ ପ୍ରଥମଟି ପାଇଁ ଯଦି ଏକ ସିଗମା ଅଛି ଆପଣ ଜାଣନ୍ତି ଯେ ଆମେ ଏହାକୁ ଲେଖିପାରିବା ଏବଂ ସିଗୋମା ଡଟ୍ ବି ତେଣୁ ଆପଣ ଏହାକୁ ସିଗୋମା ଏକ୍ସ ଟର୍ମରୁ ବିସ୍ତାର କରିପାରିବେ ସିଗୋମା ଆଇ ପ୍ଲସ୍ ସିଗୋମା ଜେଡ୍ ଏବଂ ପ୍ରଡ଼କ୍ଟ ଏବଂ ଆପଣ ଏକ ପାଇବେ ଡଟ୍ସ୍କାଲାର୍ ଉତ୍ପାଦ ଯେପରି ଭେଟର୍ ପ୍ରଡ଼କ୍ଟ ମଧ୍ୟ ଅଛି ଯାହାଦ୍ୱାରା ଆପଣ ଏହାକୁ ପ୍ରାପ୍ତ କରିପାରିବେ କିଛି ପ୍ରତିସ୍ଥାପନ କରି ସେହି ଏକ୍ସରସାଇଜ୍ ହେଉଛି ଆପଣ ଅଭ୍ୟାସ କରିବା ପାଇଁ ତେଣୁ ସମସ୍ୟା ଦୁଇଟି ଏକ ବି ସି ଏବଂ ସମସ୍ୟା ତିନୋଟି ଏସବୁ ଅଭ୍ୟାସ ସମସ୍ୟା ତେଣୁ ଦୟାକରି ଚେଷ୍ଟା କରନ୍ତୁ ସମସ୍ୟା ଦୁଇ ଏବଂ ତିନି ଠିକ ଅଛି ଏକ ବି ସି ଯେପରି ଅଭ୍ୟାସ ଠିକ ଅଛି ଯଦି କୌଣସି ଅସୁବିଧା ହୁଏ ତେବେ ଆମେ ସର୍ବଦା ଆଲୋଚନା କରିପାରିବା ଏବଂ ତୃତୀୟ ସମସ୍ୟା ହେଉଛି ଅପରେଟର୍ ଏଲଜେଡ୍ ମାଇନସ୍ ଏଚ୍କ୍ରସର ପ୍ରକୃତି କ'ଣ ହେବ ଇଣ୍ଟୁ ଏଲ୍ଜେଡ୍ ଇନ୍ ଟୁ ଏଲ୍ଜେଡ୍ କ୍ଲସ୍ ଏଚ୍କ୍ରସ୍ ତେଣୁ ଆପଣଙ୍କୁ ଏଲୋଜେନର ଏଇ ସ୍ଥିତିକୁ ଅନୁମାନ କରିବାକୁ ପଡି ଆପଣ ଜାଣିଥିବେ ଆପଣ ଲେଖିପାରିବେ ବର୍ତ୍ତମାନ ବୁଝନ୍ତୁ ଯେ ଏହାକୁ ପ୍ଲସ ଏହାକୁ ମାଇନସ ତର୍ମରୁ କିପରି ଲେଖିବେ ଏବଂ ଜିରୋ ରାଜି ଆମେ ଶେଷ ଟ୍ୟୁଟୋରିଆଲ ରେ ଆଲୋଚନା କରିଥିଲୁ ତେଣୁ ଏହି ସୂଚନା ବ୍ୟବହାର କରି ଆପଣଙ୍କୁ ଏହି ଅପରେଟର ର ପ୍ରକୃତି ଜାଣିବାକୁ ପଡିବ ଯାହା ଆମକୁ ପୁନର୍ବାର କିଛି ପଦକ୍ଷେପ କିମ୍ବା ପଦକ୍ଷେପ ସମସ୍ୟା ଏହା ଅଧିକ ପ୍ରୟାସ କରେ ନାହିଁ ତେଣୁ ଏହି ଏକ୍ସସାଇଜ ଗୁଡିକ ହେବ ଆପଣଙ୍କୁ ଏକ ଦିଅ ଦେଖିବାର ଉପାୟ ଏହି ପୋହଲି ସ୍ପିନ୍ ମ୍ୟାଟ୍ରିସେସ୍ବଙ୍ଗ ଉପରେ ଏଠାରେ ଅପରେଟର ନୋଟେସନ୍ ବର୍ତ୍ତମାନ ବହୁତ ଆରାମଦାୟକ ଆଇ ଆଶା କରେ ଏବଂ ପରିଚିତ ତେଣୁ ଏହା ହେଉଛି ଅଂଶ ଟ୍ୟୁଟୋରିଆଲ ଯାହା ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଚାହୁଁଥିଲି ଏବଂ ଆଈ ଆଶା କରେ ଯେ ଆପଣମାନେ ସମସ୍ତେ ଅଟନ୍ତି ନିଜେ ଏହି ସମସ୍ୟାଗୁଡ଼ିକ ଅଭ୍ୟାସ କରିବା କାରଣ ଏହି ଟ୍ୟୁଟୋରିଆଲ ଆପଣଙ୍କ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ ଆସାଇନମେଣ୍ଟଗୁଡ଼ିକ ସାପ୍ତାହିକ ଆସାଇନମେଣ୍ଟଗୁଡ଼ିକ ସମାଧାନ କରିବାରେ ତେଣୁ ଆଶା କରୁଛି ଆପଣ ପାଇଛନ୍ତି ପର୍ଯ୍ୟାପ୍ତ ଟାଇମ୍ ଏବଂ ଆପଣ ଏହି ଏକ୍ସରସାଇଜ୍ ସମାଧାନ କରୁଛନ୍ତି